କୋଉଠି ତାଙ୍କର ଲାଷ୍ଟ ହିୟରିଂ ଦେଇଦେଇଛନ୍ତି, ଯେଉଁଟା ସମସ୍ତଙ୍କୁ ଜଣା ଅଛି, କାଲି ହେବ ଫାଶୀ, ମାର୍ଚ୍ଚ 3 ତାରିଖରେ। କାଲି ଯେଉଁ 4 ଜଣ ରହିଛନ୍ତି ନିର୍ଭୟା ଦୋଷୀ, ସିଏ ମାନେ ଫାଶୀ ଖୁଣ୍ଟରେ ଝୁଲିବେ। ସେଥିପାଇଁ ଆଜି ତିହାର ଜେଲ୍ ପକ୍ଷରୁ ପୁରା ସଜବାଜ ଷ୍ଟାର୍ଟ ହୋଇଗଲାଣି। ଯିଏ ଦେବେ ଫାଶୀ ସେ 4 ଜଣକୁ ରହିଛନ୍ତି, ଯିଏ ପବନ ଜହ୍ଲାଦ ଆପଣ ଜାଣିଥିବେ, ତ ସିଏ ଅଲରେଡ଼ି ଆସିକି ରବିବାର ଠାରୁ ପହଞ୍ଚି ସାରିଲେଣି। ତ ଆଜି ସିଏ ମାନେ ପ୍ରାକ୍ଟିସ୍ କରିବେ ଗୋଟେ ମାନେ ପୁତୁଲି ମାଧ୍ୟମରେ, ଗୋଟେ ମାନବରୂପୀ ପୁତୁଲି, ନକଲି ପୁତୁଲି ମାଧ୍ୟମରେ କେମିତି ଫାଶୀ ଦିଆଯାଏ ଟୋଟାଲ ପ୍ରସେସ୍ଟା ସେ ପ୍ରାକ୍ଟିସ୍ କରିବେ। କାରଣ ଆଜି ଯଦି ପ୍ରାକ୍ଟିସ୍ ନ କରିବେ ତ କାଲି ତାଙ୍କ ଭିତରେ ମେ ବି ଭୟ ଦେଖାଯାଇପାରେ। ଟୋଟାଲ ପ୍ରାକ୍ଟିସ୍ ତାଙ୍କୁ ଆଜି ଦିନସାରା ଦରକାର। ତାପରେ ଦୌଡ଼ି ମଧ୍ୟ ଚେକ୍ କରାଯିବ ନରମ ଅଛି କି ନାହିଁ। ଆଉ ପୂର୍ବରୁ ମଧ୍ୟ ଦୌଡ଼ିକୁ ଚେକ୍ କରାଯାଉଥିଲା, ଦୌଡ଼ି ନରମ ଅଛି କି ନାହିଁ। ତା ସହିତ ଘିଅ ଆଉ କଦଳୀ ମଧ୍ୟ ମଖାଯାଉଥିଲା। ତ ଆଜି ମଧ୍ୟ ଯିଏ ଜହ୍ଲାଦ, ପବନ ଜହ୍ଲାଦ ଆସିକି ପହଞ୍ଚି ଯାଇଛନ୍ତି, ଆଜି ନୂଆ ରବିବାର ଦିନ ଆସିକି ପହଞ୍ଚି ଯାଇଛନ୍ତି। ତ ରବିବାର ପରେ ଆଜି ହିଁ ଯିଏ ତାଙ୍କର ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ। ତାଙ୍କ ସହିତ ଅଲଗା ବି 2 ଜଣ ଆସିଛନ୍ତି, ତ ଯେଉଁମାନେ ତାଙ୍କୁ ହେଲ୍ପ କରିବେ, ଆଉ 2 ଜଣ ଜେଲ୍ କର୍ତ୍ତୃପକ୍ଷ ରହିବେ। ତ କିନ୍ତୁ ଏପଟେ ଯେଉଁ 4 ଜଣ ରହିଛନ୍ତି, ତ ନିର୍ଭୟା ଦୋଷୀ ସିଏ ଜହ୍ଲାଦକୁ ଦେଖି ଛାନିଆ ହୋଇଗଲେଣି, ଏପଟେ ମାନି ନେଲେଣି ଯେ ନାଇଁ ଆମକୁ କାଲି ବୋଧେ ଫାଶୀ ନିଶ୍ଚିତ ଭାବରେ ମିଳିଯିବ। ତାଙ୍କ ପାଖରେ ଖବର ଅଲରେଡ଼ି ପହଞ୍ଚିଗଲାଣି, ଜହ୍ଲାଦ ଆସିକି ପହଞ୍ଚିଗଲେଣି, ପ୍ରାକ୍ଟିସ୍ ଷ୍ଟାର୍ଟ ହୋଇଗଲାଣି। ସେମାନଙ୍କର କୌଣସି ଅବସ୍ଥା ମାନେ ବର୍ତ୍ତମାନ ମାନେ ଭୟଭୀତ ଅବସ୍ଥାରେ ସେ ଜହ୍ଲାଦକୁ ଦେଖି ଅଛନ୍ତି। ଜହ୍ଲାଦ ବି ସେମାନଙ୍କୁ ଭେଟିବେ, କାରଣ ଜହ୍ଲାଦ ହିଁ ସେଇଦିନ ସକାଳେ, କାଲି ସକାଳେ ଯେଉଁ ଫାଶୀ ହେବ, ତ ଜହ୍ଲାଦ ହିଁ ତାଙ୍କୁ ନେଇକି ଆସିବେ ସେଲ୍ ପାଖରୁ, ଆମର ଯେଉଁଠି ଫାଶୀ ଖୁଣ୍ଟ ରହିଛି ସେ ପର୍ଯ୍ୟନ୍ତ ଜହ୍ଲାଦ ହିଁ ତାଙ୍କୁ ନେଇକି ଆସିବେ। ତା ସହିତ ବି ଅଲଗା କର୍ମୀ ରହିବେ, କିନ୍ତୁ ଜହ୍ଲାଦ ଆଜି କିନ୍ତୁ ସେମାନଙ୍କୁ ଦେଖା କରିବେ। ଯେହେତୁ ଜହ୍ଲାଦ ଦେଖା କରିବେ, ଦେଖା କରିବା ପୂର୍ବରୁ ତାଙ୍କୁ ଜଣାପଡ଼ିଗଲାଣି 4 ଜଣ ଦୋଷୀ, ତ ପବନ ଜହ୍ଲାଦ ଆସିକି ପହଞ୍ଚି ଯାଇଛନ୍ତି। ତ ଡରର ଛାନିଆରେ ସେମାନେ ଭୟଭୀତ ହୋଇଗଲେଣି। ତ ଆଗକୁ ମେ ବି ଆଜି ପୁରା 24 ଘଣ୍ଟା ରହିଲାଣି, 24 ଘଣ୍ଟାରେ କିଛି ବି ହୋଇପାରେ, କୌଣସି ଅଘଟଣ ଘଟିପାରେ, ସେମାନେ ମେ ବି କୌଣସି ନାଟକ କରିପାରନ୍ତି। ସେପଟେ ସୁପ୍ରିମକୋର୍ଟ ତାଙ୍କର ଆହୁରି ଆଜି କିଛି ଶୁଣାଣି ଦେବେ, କାରଣ ପବନର ବାକି ରହିଯାଇଛି ସେ ଯେଉଁ ରାଜକ୍ଷମା ଆବେଦନ କରିଥିଲା, ଏପର୍ଯ୍ୟନ୍ତ କୌଣସି ଶୁଣାଣି ହୋଇନି। 3 ଜଣଙ୍କୁ ଦିଆଯିବ କି ପବନ ରହିଯିବ, ତ ସେମିତି କିଛି ଡିସିସନ 12ଟା ପରେ ମେ ବି 10:30 ପାଖାପାଖି ଆସିଯିବ। ଯେତେବେଳେ ବି ଆସିବ ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି। କରେଣ୍ଟ ନ୍ୟୁଜ୍ ଏମିତି ନୂଆ ଅପଡ଼େଟ୍ ଜାଣିବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଆପଣ ଲାଇକ୍ ମଧ୍ୟ କରନ୍ତୁ ଏ ଭିଡ଼ିଓ ପାଇଁ। ରହୁଛି, ନମସ୍କାର।